ନମସ୍କାର ଦୋସ୍ତ। ବିବାହିତ ପୁରୁଷମାନଙ୍କର ଯୌବନକୁ କଦାପି ହ୍ରାସ ହେବାକୁ ଦେବ ନାହିଁ କଦଳୀ, କେବଳ ରାତିରେ ଏହିପରି ଖାଇବାକୁ ପଡ଼ିବ। କଦଳୀ ଆମ ଦେହ ପାଇଁ ଏକ ଉପଯୋଗୀ ଫଳ, ଯାହା ପ୍ରତ୍ୟେକ ମାସରେ ପ୍ରତ୍ୟେକ ଋତୁରେ ସହଜରେ ଉପଲବ୍ଧ ହୋଇଥାଏ। କିନ୍ତୁ ଖୁବ୍ କମ୍ ଲୋକ ଜାଣନ୍ତି ଯେ କଦଳୀ ପୁରୁଷଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। ପ୍ରତିଦିନ ରାତିରେ କଦଳୀ ଖାଇବା ଦ୍ୱାରା ବିବାହିତ ପୁରୁଷଙ୍କ ଯୌବନ କଦାପି ହ୍ରାସ ପାଏ ନାହିଁ। କିନ୍ତୁ ଆପଣଙ୍କୁ କଦଳୀକୁ ସଠିକ୍ ଭାବରେ ଖାଇବାକୁ ପଡ଼ିବ। ଆସନ୍ତୁ ଜାଣିବା ବିବାହିତ ପୁରୁଷଙ୍କ ପାଇଁ କଦଳୀ ଖାଇବା କେତେ ଲାଭଦାୟକ ଏବଂ କଦଳୀର ଅନ୍ୟାନ୍ୟ ଲାଭ କ'ଣ କ'ଣ। କଦଳୀ ଖାଇବାର ଲାଭ କ'ଣ? ବିବାହିତ ପୁରୁଷମାନଙ୍କ ପାଇଁ କଦଳୀ ଖାଇବା ଅତ୍ୟନ୍ତ ଲାଭଦାୟକ ଅଟେ। କଦଳୀରେ ପୋଟାସିୟମ୍ ଭରପୂର ଅଟେ, ଯାହା ଯୌନ ହରମୋନ୍ ଅର୍ଥାତ୍ ପୁରୁଷମାନଙ୍କର ଟେଷ୍ଟୋଷ୍ଟେରନ୍ ବଢ଼ାଇଥାଏ। ଏଥିସହିତ କଦଳୀ ଖାଇବା ଦ୍ୱାରା ପୁରୁଷମାନଙ୍କ ମଧ୍ୟରେ ସେକ୍ସ ଡ୍ରାଇଭ୍ ମଧ୍ୟ ବଢ଼ିଥାଏ। ବହୁତ କମ୍ ଲୋକ ଜାଣନ୍ତି ଯେ କଦଳୀରେ ବ୍ରୋମେଲାଇନ୍ ଥାଏ, ଯେଉଁଥିରେ ରକ୍ତ ବଢ଼ାଉଥିବା ଏନଜାଇମ୍ ଥାଏ। ପୁରୁଷମାନଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆଣେ ଏବଂ ପୁରୁଷମାନଙ୍କର ପରଫର୍ମାନ୍ସ ବୃଦ୍ଧି କରେ। ବିବାହିତ ପୁରୁଷମାନେ ପ୍ରତିଦିନ ଶୋଇବା ପୂର୍ବରୁ ଉଷୁମ କ୍ଷୀର ସହିତ ଗୋଟାଏ କିମ୍ବା ଦୁଇଟି କଦଳୀ ଖାଇବା ଉଚିତ। କୋଷ୍ଠକାଠିନ୍ୟ ପାଇଁ ସମାଧାନ। ଅନେକ ଲୋକ ଅନୁଭବ କରନ୍ତି ଯେ କଦଳୀ ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ହୋଇଥାଏ, କିନ୍ତୁ ଏହା ଅସମ୍ପୂର୍ଣ୍ଣ ସୂଚନା ଅଟେ। କାରଣ ଅପରିପକ୍ୱ କଦଳୀ କୋଷ୍ଠକାଠିନ୍ୟର କାରଣ ହୋଇଥାଏ, କିନ୍ତୁ ସମ୍ପୂର୍ଣ୍ଣ ପାଚିଲା କଦଳୀରେ ପ୍ରଚୁର ଫାଇବର ଥାଏ, ଯାହା କୋଷ୍ଠକାଠିନ୍ୟତାକୁ ଦୂର କରିଥାଏ। ଏଥିପାଇଁ ପ୍ରତିଦିନ ଉଷୁମ କ୍ଷୀର ସହିତ ଗୋଟିଏ କଦଳୀ ଖାଆନ୍ତୁ। କିଡନୀ ପାଇଁ କଦଳୀ ଉପକାରୀ। କଦଳୀ ଆପଣଙ୍କ କିଡନୀ ପାଇଁ ମଧ୍ୟ ଲାଭଦାୟକ ଅଟେ, କାରଣ ଏଥିରେ ପୋଟାସିୟମ୍ ଥାଏ, ଯାହା ସୁସ୍ଥ କିଡନୀ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହା କିଡନୀରେ ଥିବା ସମସ୍ୟାକୁ ଦୂର କରିଥାଏ ଏବଂ ରକ୍ତଚାପକୁ ନିୟନ୍ତ୍ରଣରେ ରଖେ। ଧନ୍ୟବାଦ, ରଖୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।